ଭାରତର ଗଣତନ୍ତ୍ର ବ୍ୟବସ୍ଥା ଆଜିକାର ଟପିକ୍, ଯେଉଁଟାକି ଆମେ ବୁଝିବା କେତେକ ହେଡ଼୍ ପଏଣ୍ଟ, ଯେଉଁଟାକି ଆମ ଭାରତର ଗଣତନ୍ତ୍ରର ଯେଉଁଟାକି ପରୀକ୍ଷା ଉପଯୋଗୀ ପ୍ରଶ୍ନ କେମିତି ଆସିବ, ସେଇ ସମ୍ପର୍କରେ ଆଲୋଚନାର ବିଷୟ ହେଲା। ପ୍ରଥମ ପ୍ରଶ୍ନରେ ଅଛି, ଓଡ଼ିଶା ବିଧାନସଭା ପାଇଁ ରାଜ୍ୟରେ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି? 147 ଗୋଟି ବିଧାନ ସଭା, ଯେଉଁଟାକି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି। 147ଟା ସିଟ୍ ସେଥିରେ ଅଛି ଆମ ଓଡ଼ିଶାରେ ବିଧାନସଭାରେ। ଆକ୍ଚୁଆଲି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯେଉଁ ଅଛି ଆମର ଟୋଟାଲ୍ ଭାରତ, ଏଇ ଯେଉଁ ଆମ ଓଡ଼ିଶାରେ କେତେଟା ଅଛି? 147ଟା ନିର୍ବାଚନ ମଣ୍ଡଳୀ ଅଛି ଏକ ସଦସ୍ୟ ବିଶିଷ୍ଟ। କିନ୍ତୁ ପ୍ରତ୍ୟେକ ରାଜ୍ୟରେ ଗୋଟେ ବିଧାନମଣ୍ଡଳ ଅଛି। ସେଇ ବିଧାନମଣ୍ଡଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଏକ ହେଲା ବିଧାନ ପରିଷଦ, ଆଉ ଗୋଟେ ହେଲା ବିଧାନସଭା। ତାହେଲେ ଏଇ ବିଧାନସଭା ହେଉଛି ପ୍ରତ୍ୟେକ ରାଜ୍ୟରେ ଅଛି, ପ୍ରତ୍ୟେକ ରାଜ୍ୟରେ ବିଧାନସଭା। କିନ୍ତୁ ବିଧାନ ପରିଷଦ ସବୁ ରାଜ୍ୟରେ ନାହିଁ, ସବୁ ରାଜ୍ୟରେ ନାହିଁ। ତାହେଲେ ଯଦି ସବୁ ରାଜ୍ୟରେ ନାହିଁ, କେତୋଟି ରାଜ୍ୟରେ ତାହେଲେ ବିଧାନ ପରିଷଦ ଆଉ ବିଧାନସଭା ଅଛି ଉଭୟ? କେଉଁଠି ଅଛି? ସାତଟା। କେତେଟାରେ? ସାତଟା ଅଞ୍ଚଳରେ ଅଛି। ବୁଝିଲା? ଗୋଟେ ହେଲା କର୍ଣ୍ଣାଟକ, ଗୋଟେ ହେଲା ବିହାର, ଆଉ ଗୋଟେ ହେଲା ମହାରାଷ୍ଟ୍ର, ଗୋଟେ ହେଲା ତେଲେଙ୍ଗାନା, ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଲା ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଆଉ ଗୋଟେ ହେଲା ଜାମ୍ମୁ କାଶ୍ମୀର। ହେଇଗଲା, ଏତେ ପର୍ଯ୍ୟନ୍ତ ବୁଝିହେଲା? ତାହେଲେ ଓଡ଼ିଶାର ବିଧାନସଭା ତେଣୁ ଅଛି, ବିଧାନ ପରିଷଦ ଆମ ଓଡ଼ିଶାରେ ନାହିଁ। କେବଳ ଗୋଟିଏ ବିଧାନସଭା ରହିଛି, ପରିଷଦ ନାହିଁ। ଏକଥା ଆଲୋଚନା ସରିଲା। ଦ୍ୱିତୀୟ, ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? 250। ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା 250। ତେଣୁ ରାଜ୍ୟସଭା କହିବାକୁ ଗଲେ ଆମେ ପ୍ରଥମେ ବୁଝିବା ଦରକାର ରାଜ୍ୟସଭା କେଉଁଠି ଅଛି। ଆକ୍ଚୁଆଲି ରାଜ୍ୟସଭା କ'ଣ, ଆମେ ସେଇଟା ବୁଝିବା ପୂର୍ବରୁ ଆମେ ଜାଣିବା ଦରକାର। ପ୍ରଥମେ ସଂସଦ ବୁଝିବା। ସଂସଦ ହେଉଛି ଭାରତର ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବାର ଏକ ଗୃହ। ସେଇ ଗୃହକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଲୋକସଭା, ଆଉ ଗୋଟେ ହେଲା ରାଜ୍ୟସଭା। ଲୋକସଭା ଯିଏକି ସାରା ଭାରତ ବର୍ଷକୁ ଶାସନ ବା ପରିଚାଳନା କରୁଛି, କିନ୍ତୁ ରାଜ୍ୟସଭା କେବଳ ପରାମର୍ଶଦାତା ଭାବରେ ଆମର କାର୍ଯ୍ୟ ନିର୍ବାହ କରୁଛି। କିନ୍ତୁ ଏଇ ଦୁଇ ଗୃହକୁ କିନ୍ତୁ ଏଇ ଦୁଇ ଗୃହକୁ ରାଷ୍ଟ୍ରପତି ସିଏ ତାଙ୍କର ଅଧିବେଶନ ଡକାନ୍ତି ଏବଂ କାର୍ଯ୍ୟ ପରିଚାଳନା ପାଇଁ ନିର୍ଦ୍ଦେଶନାମା ଜାରି କରିପାରନ୍ତି। କିନ୍ତୁ ଯେହେତୁ ସେ ହେଉଛନ୍ତି ମାନେ ଆମ ରାଷ୍ଟ୍ରର ମୁଖ୍ୟ ଏବଂ ଲୋକସଭାରେ ସମସ୍ତ ଦାୟିତ୍ୱ ହସ୍ତାନ୍ତର ହେଇଛି ସାମ୍ବିଧାନିକ ନିୟମ ଅନୁସାରେ, ମାନେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଯିଏ ହେବେ, ସମ୍ପୂର୍ଣ୍ଣ ଦେଶର ରାଜ୍ୟ ଶାସନ ବ୍ୟବସ୍ଥାଟା ତଥା ଚଳେଇବେ। ତେଣୁ ତାଙ୍କ ନିର୍ଦ୍ଦେଶ ମାନେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କ୍ରମେ ଯିଏକି ରାଷ୍ଟ୍ରପତି ସବୁ କାର୍ଯ୍ୟରେ ହସ୍ତକ୍ଷେପ କରିଥାନ୍ତି, କିନ୍ତୁ ନିଜେ ସେ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ। ସେଥିପାଇଁ ରାଷ୍ଟ୍ରପତିଙ୍କୁ ଆମେ ନାମକୁ ମାତ୍ର ମୁଖ୍ୟ କୁହାଯାଏ, କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ହେଲା, ପ୍ରଧାନମନ୍ତ୍ରୀଙ୍କ ହେଉଛି ନିର୍ଦ୍ଦେଶନାମା ଅନୁସାରେ ତାଙ୍କର ମନ୍ତ୍ରିମଣ୍ଡଳ ଦ୍ୱାରା ଭାରତର ପ୍ରତ୍ୟେକଟି କାର୍ଯ୍ୟ କ'ଣ ହୁଏ? ପରିଚାଳିତ ହୋଇଥାଏ। ଆଲୋଚନାର ବିଷୟ ଥିଲା ଯେ ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା 250, କିନ୍ତୁ ସେଥିରୁ ସର୍ବାଧିକ 238 ଜଣ ସଦସ୍ୟ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ ସାହିତ୍ୟ, କଳା, ବିଜ୍ଞାନ ଓ ସମାଜ ସେବା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ 12 ଜଣ ସଦସ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି। ତାହେଲେ ରାଷ୍ଟ୍ରପତି ଏଇ 12 ଜଣକୁ କ'ଣ କରନ୍ତି? ମନୋନୀତ କରିଥାନ୍ତି। ଏବଂ 238 ଜଣ ହେଲେ ସଦସ୍ୟ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଏଠି ପୁଣି ପ୍ରଶ୍ନ ଉଠିଲା, ପରୋକ୍ଷ ନିର୍ବାଚନ ପଦ୍ଧତି। ତାହେଲେ ଆମର ଯେତେବେଳେ ଭାରତ ବର୍ଷରେ ନିର୍ବାଚନ ହେଉଛି, ଦୁଇ ପ୍ରକାର ନିର୍ବାଚନ ହେଉଛି। ଗୋଟେ ହେଲା ପ୍ରତ୍ୟକ୍ଷ, ଆଉ ଗୋଟେ ହେଲା ପରୋକ୍ଷ। ପ୍ରତ୍ୟକ୍ଷ କ'ଣ? ଯେଇଟା ଲୋକମାନେ, ଯେଉଁଟାକି 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକମାନେ ତାଙ୍କର ନିର୍ବାଚିତ ପ୍ରାର୍ଥୀମାନଙ୍କୁ, ତାଙ୍କର ଯେଉଁ ପ୍ରାର୍ଥୀ, ମନୋନୀତ ପ୍ରାର୍ଥୀଙ୍କୁ ବିଜେତା କରିଥାନ୍ତି, ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇଥାନ୍ତି। ସେଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଆଉ ଯେଉଁଟା ପରୋକ୍ଷ ଗଣତନ୍ତ୍ର କହୁଛେ ବା ପରୋକ୍ଷ ନିର୍ବାଚନ ପଦ୍ଧତି ଯେଉଁଟା କହୁଛେ, ସେଇଟା ଆମେ ଯାହାଙ୍କୁ ଜିତେଇଥାଉ ଭୋଟ ଦେଇକି, ସେଇମାନେ ମନୋନୀତ କରି ତାଙ୍କ ମଧ୍ୟରୁ ବା ଆଉ କେତେକ ଯେଉଁ ରାଜ୍ୟସଭା କିମ୍ବା ତୁମର ମନ୍ତ୍ରୀ ପରିଷଦ, ଏଇ ଯେଉଁ ପରିଷଦ, ବିଧାନ ପରିଷଦର ସଭ୍ୟ, ଏମାନଙ୍କୁ ଉପରାଷ୍ଟ୍ରପତି, ରାଷ୍ଟ୍ରପତିମାନଙ୍କୁ ପରୋକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ହେଲା? ତେଣୁ ଏଠାରେ କୁହାଯାଉଛି ଯେ ଏଇଥିପାଇଁ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସେହିପରି ଉପରାଷ୍ଟ୍ରପତି, ରାଷ୍ଟ୍ରପତି ମଧ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। କିନ୍ତୁ ଲୋକସଭା, ତୁମର ହେଉଛି ବିଧାନସଭାର ସଦସ୍ୟ, ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ଅଛି ଆମର କ'ଣ ସହରାଞ୍ଚଳ ସ୍ୱାୟତ୍ତ ଶାସନ ଏବଂ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ନିର୍ବାଚିତ ପ୍ରାର୍ଥୀ ମାନେ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତିରେ ନିର୍ବାଚିତ ହୋଇଥାନ୍ତି। ସେଥିରେ ଯେମିତି ଉଦାହରଣ କାଉନସିଲର, ଏପଟରେ ହେଲା ସରପଞ୍ଚ, ସେପଟରେ ହେଲା ସମିତି ସଭ୍ୟ, ଏପଟରେ ହେଲା ଡେପୁଟି ଚେୟାରମ୍ୟାନ୍, ଏମିତି ସମସ୍ତେ କ'ଣ ହୋଇଥାନ୍ତି? ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତିରେ ନିର୍ବାଚିତ ହୋଇଥାନ୍ତି। ସେହିପରି ଏଠାରେ ଆହୁରି ମଧ୍ୟ ଗୋଟେ ଆଲୋଚନାର ବିଷୟ ଅଛି। ବର୍ତ୍ତମାନ ରାଜ୍ୟସଭାରେ ନିର୍ବାଚିତ ସାଂସଦଙ୍କ ସଂଖ୍ୟା ହେଉଛି 233 ଓ ମନୋନୀତ ସାଂସଦ ହେଉଛନ୍ତି 12, ଯେଉଁଟାକି ଟୋଟାଲ ମିଶିକି ହେଉଛି 245 ଜଣ। କିନ୍ତୁ ଆକ୍ଚୁଆଲି ଆମ ସମ୍ବିଧାନର ନିୟମ ଅନୁସାରେ 250ଟା ସିଟ୍ ହେଉଛି କାହାର? ରାଜ୍ୟସଭାର ସଭ୍ୟ ସଂଖ୍ୟା। କିନ୍ତୁ ବର୍ତ୍ତମାନ ସେ କେତେଟା ଫିଲ୍ଅପ୍ ହେଇଛି? 245 ଜଣ ଫିଲ୍ଅପ୍ ହେଇଛନ୍ତି। ଏବେ ବୁଝିହେଲା? ନେକ୍ସଟ, ଓଡ଼ିଶା ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ 10 ଜଣ ସାଂସଦକୁ ନିର୍ବାଚିତ କରିଥାନ୍ତି। ତେଣୁ ଆମର ନିୟମାନୁସାରେ ପ୍ରତ୍ୟେକ ରାଜ୍ୟରୁ ରାଜ୍ୟସଭା ପାଇଁ କେତେକ ସଦସ୍ୟ ମନୋନୀତ ହୋଇ କେଉଁଠିକି ଯାଇଥାନ୍ତି? ପରୋକ୍ଷ ଭାବରେ ନିର୍ବାଚିତ ହୋଇକି ରାଜ୍ୟସଭାକୁ ଯିବେ। ତ ସେଇଭଳି ଆମ ଓଡ଼ିଶାରୁ ମାତ୍ର 10 ଜଣ ସାଂସଦ କେଉଁଠି ରାଜ୍ୟସଭାକୁ ଯାଇଥାନ୍ତି। ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ସଦସ୍ୟ ପ୍ରତି 2 ବର୍ଷରେ ଥରେ ଅବସର ଗ୍ରହଣ କରିବେ। ତାହେଲେ ରାଜ୍ୟସଭାରେ ଯେତେ ଜଣ ମେମ୍ବର ଅଛନ୍ତି, ପ୍ରତି ଅଢ଼େଇ ବର୍ଷରେ ଥରେ ଅବସର ଗ୍ରହଣ କରିବେ, କିନ୍ତୁ 6 ବର୍ଷ କାର୍ଯ୍ୟକାଳ ପୂରିବା ପରେ। ତାହେଲେ ପ୍ରତି ଅଢ଼େଇ ବର୍ଷରେ ଥରେ ନିର୍ବାଚନ ହେବ। ସେ ଅଢ଼େଇ ବର୍ଷ ପରେ ଯେଉଁ ନିର୍ବାଚନ ହେବ, ସେଥିରେ ମାତ୍ର କେତେ, ଏକ ତୃତୀୟାଂଶ ସଦସ୍ୟ କ'ଣ ହେବେ? ମାନେ ରିଟାୟାର୍ଡ ନେବେ। ତାହେଲେ ଯାହାର 6 ବର୍ଷ ପୁରି ଯାଉଛି, ସେମାନେ 6 ବର୍ଷ ପାଇଁ ନିଯୁକ୍ତି ନିଅନ୍ତି ନା। ତାହେଲେ ଏକାବେଳେ ଇଲେକ୍ସନ୍ ହେଉନି ତାଙ୍କର, 6 ବର୍ଷ ପାଇଁ ଇଲେକ୍ସନ୍ ହେଉନି, ପ୍ରତି ଅଢ଼େଇ ବର୍ଷ ଥରେ ହେଉଛି। ସେ ଦୃଷ୍ଟିରୁ ଯାହାର ଯେତେବେଳେ ସମୟ ପୁରିଲା, ସେତିକି ଜଣ ସେ ହାରିଯିବେ। ତାହେଲେ ଅଢ଼େଇ ବର୍ଷରେ ଥରେ ଲେଖେ ନିର୍ବାଚନ ହେଉଛି। ତାହେଲେ ତାର ଅଢ଼େଇ ବର୍ଷ ଠାରୁ 6 ବର୍ଷ ଆଗକୁ ଯିବା। ତାହେଲେ 6 ବର୍ଷ ଯେଉଁଠି ପୁରିଗଲା, ସିଏ ତା ସେଇଠୁ ରିଟାୟାର୍ଡ଼ ହେବ। ବୁଝିହେଲା? ତାହେଲେ ରାଜ୍ୟସଭାର ସଦସ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। କିନ୍ତୁ ଲୋକସଭାର ସଭ୍ୟମାନେ କେତେ ଦିନ ପର୍ଯ୍ୟନ୍ତ? 5 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ ନିର୍ବାଚିତ ହୋଇଥାନ୍ତି। ଏମାନଙ୍କର ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୋଇଥାଏ। ପ୍ରତ୍ୟକ୍ଷ ଶାସନଟା, ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତିଟା ପ୍ରତି 5 ବର୍ଷରେ ଥରେ ହେବ। କିନ୍ତୁ ଏଇ ଯେଉଁ ପରୋକ୍ଷ ନିର୍ବାଚନ, ତାର ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନଥାଏ। କିନ୍ତୁ କୌଣସି ପାଣ୍ଡାମିକ୍ ସିଚୁଏସନ୍ ଆସିଲେ, କୌଣସି ଜରୁରୀକାଳୀନ ପରିସ୍ଥିତି ଆସିଲେ, ସେଇ ନିର୍ବାଚନକୁ ସ୍ଥଗିତ ରଖାଯାଇପାରେ। ବୁଝିହେଲା? ଏହା ହେଉଛି ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶନାମା ଅନୁସାରେ। ଓକେ, ଏତିକି ପର୍ଯ୍ୟନ୍ତ ବୁଝିହେଲା? ଏବେ ଦେଖିବା ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ। କ୍ୱେଶ୍ଚନ୍ ପଚାରୁଛି କ'ଣ? ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ସର୍ବାଧିକ କ୍ୱେଶ୍ଚନ୍ ପଚାରୁଛି। ତାହେଲେ ସର୍ବାଧିକ କେତେ? 552 ଜଣ। ତେଣୁ ଆମ ସମ୍ବିଧାନର ନିୟମାନୁସାରେ ଲୋକସଭାର ସର୍ବାଧିକ ସଭ୍ୟ ସଂଖ୍ୟା ରହିବେ କେତେ? 552 ଜଣ। ବିଭିନ୍ନ ରାଜ୍ୟରୁ 530 ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ଏବଂ 2 ଜଣ ଅଙ୍ଗ୍ଲୋ ଭାରତୀୟ। ଆଉ ଥରେ, 530 ଯୁକ୍ତ 20 ଯୁକ୍ତ 2, ତାହେଲେ ମିଶିକି କେତେ ହେଲେ? 552। ତାହେଲେ 552 ଜଣ ସର୍ବାଧିକ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହେବେ, ଏତିକି ଜଣ। କିନ୍ତୁ ଆମ ଭାରତରେ ବର୍ତ୍ତମାନ 545 ଜଣ ସାଂସଦଙ୍କ ସଂଖ୍ୟା ରହିଛି। ହେଲା? ସେଥିମଧ୍ୟରୁ 530 ହେଉଛି ପ୍ରତ୍ୟେକ ରାଜ୍ୟରୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 13 ଜଣ ଓ ଅଙ୍ଗ୍ଲୋ ଭାରତୀୟ 2 ଜଣ। ତାହେଲେ କେତେ ହେଲେ? 530 ଯୁକ୍ତ 13 ଯୁକ୍ତ 2, ସବୁ ମିଶିକି ମୋଟ 545 ଜଣ ଲୋକସଭାର ସାଂସଦ ରହିବେ। ରାଜ୍ୟସଭାରେ ସେପଟରେ 245, ଏପଟରେ ହେଲେ ବର୍ତ୍ତମାନ ଲୋକସଭାରେ 545 ଜଣ। ଏଟା ବୁଝିହେଲା?